नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुछि भाग्य भविष्य लाइफ को। दर्शक बंधु आपमानको प्रश्न आपमानको समस्या उपरे आमर कार्यक्रम भाग्य भविष्य आपमानको प्रश्न रहुछि समस्या रहुछि ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपन को कमी मिल पार कौन जतक जुग अच्छी केवे आप मेरेज हम आप लव मेरेज करेंगे कि आरेज मेरेज आप मेरेज पर पारिवारिक सुख शांति आपन को कमी मिल पार से सब जिन को लेकिन प्रश्न आसपा अधिका कन्फ्यूजन क्रिएट हो कहीं बहुत समय देखा जाए जहाँ भी प्रोसेस कर प्रोसेस आग को बढ़ी पारना शेष मुहूर्त में प्रस्ताव भांगी जाऊँगी अहेतुक विलंब हो जाए जतक किसी ना कि नेगेटिव जुग क्रिएट हो कौन जुग रोच से आलोचना करवा विशेषकर देखा शनि विलंबर काराग्रह बृहस्पति विलंबर काराग्रह बहुत स्थान पर पैसा नकुंत बकरी अवस्था तेरे बहुत अहेतुक विलंब हो जाए जहाँ भी प्रोसेस करती आप प्रोसेस आगे बढ़ी पारि न था जी विशेषकर देखु बकरी प्लानेटर दशा चली बकरी ग्रह बहुत स्थान पर पोजिशन रखुच्छे जमीक लग्न और सेभेन्थ हाउस विशेषकर बहुत अहेतुक विलंब हो जा प्रोसेस करी आगे बढ़ी पार ना आप प्रोसेस जड़े कला जोड़ सहित कथा। हेलो नमस्कार, कहतु कौन जानवे सर? मो घन जंग विषय रे कोन तो जन्म तारीख 9 मई 2002 समय कोन तो समय 9:15 दिन जन्म स्थान कोन तो जन्म स्थान गंजाम। कोन जाने चाहौ छंती आपण सर तांके प्लस 3 पढ़ुछंती आ तांगर भविष्यत विषय रे आ फोर लाइन रे गले तांगो भलो रहइबो। ठीक अछि आज्ञा, आप घर सब देखिबा विशेष करी आप घर सब रे कोन जक अछि विशेष करी आप को प्रश्न होछि करियर को नेकी कोन करियर करिवे केमती फ्यूचर करि परिबे बहुत भलो जॉब सटिस्फैक्शन केमती मिलि परिबा आपन जड़े पछंछंती आप को लग्न रहछि मिथुन लग्न वायु तत्व लग्न लग्नाधिपति बुध आप घर सब रे जेतु 12th हाउस रे बुध शनि शुक्र मंगल और राहुर कंजक्शन हो पांचटा प्लानेटर कंजक्शन हो गो जोग सृष्टि हो प्रत्येक समय पिला स्ट्रगल कर हेल्थ को एजुकेशन को लेकिन प्रत्येक समय किसी ना कि विलंब लक्ष्य कर पिला किंतु प्रत्येक समय किसी ना कि स्ट्रगल जो किसी ना कि सक्सेस पाइबापी विलंब हो पिलाई जेहतु राशि रोच मीन राशि रेवती नक्षत्र मीन राशि 27/12 मीन राशि लॉर्ड बृहस्पति लग्न पोषण हो बहुत भल पा रोत भल आटीच्यूड रिलार बहुत भल स्वभाव रिलार अन्न को साय्य करवाम्मान करवा परोपकार निज पा भितर किंतु हेल्थ को लेकिन प्रत्येक समय सेनसीटिवनेस बढ़ी बढ़ी जाऊँगी बर्तमान समय नेगेटिव अच्छे विशेषकर हेल्थ को लेकिन जोटा कि 2022 नवेम्बर पर्यटन 20 नवेम्बर 2022 पर्यंत समय समय किसी ना कि हेल्थ इश्यू आप फेस करेंगे विशेषकर देखो कैरियर आप बहुत भल अच्छे विशेषकर एमबीए फिल्ड को आप जातु एमबीए करूँ मार्केटिंग फिनान्स रे बहुत भल सर्विस अपॉर्चुनिटी आपको मिल पार सर्विस काराग्रह शनि आप घर स्तर में बहुत भल अच्छी बहुत भल सर्विस फ्यूचर में पाइपारे किंतु वर्तमान समय हेल्थ को लेकिन किसी उतार चढ़ाव लागिक रोचे एजुकेशन उत्तरोत्तर उन्नति कितु आपे जहाँ भी कनसेट्रेसन ले करते वर्तमान समय 6 अप्रैल 2022 पर बहुत भल समय एजुकेशन आप ग्रोथ करेंगे एजुकेशन कहीं फ्री फ्यूचर पर गोटे प्रतिकार करूँ राइट हैंड लिटिल फिंगर में गोटे पाना पिंधतु एवं ब्लैक कलर को टोटल एवोड करूँ ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार पा को आउ जड़े कला जोड़ जाजपुर सहित कथा। हेलो नमस्कार, कहतु क्या विषय जानवे सत्य पुत्र ने गवित जानिए कौन तो जन्म तारीख 8/7/2007 8 जुलाई 2007 समय कौन तो संध्या 5:10 जन्म स्थान कौन तो झारसुगुड़ा।
कौन जाने चाहूँ थी आपनों सेंसिटिव भी एसीएस तो पढ़ूं थी तापरे कौन के भी तक पढ़ी बा टेन परे कोलाइन ले गोले तापरे सबसे सब आप गवर्नमेंट सर्विस ऑफिस की नहीं जाने चाहूँ अच्छा अच्छा ठीक अच्छे आज्ञा आप सब देखा जहाँ भी जाना चाहते आप फ्यूचर को लेकिन अधिका चिंता करशेषकर कैरियर को लेकिन जानक चाहते आप लग्न रोचे धनु लग्न अग्नितत्व लग्न अधिका स्ट्रेट फरवर्ड रिला राशि रोचे मेष राशि जेहेतु अश्विनी नक्षत्र मेष राशि रोचे वन बै वन मेष राशि लर्ड मंगल फिफ्थ हाउस मंगल चंद्र कंजक्शन हो चंद्र मंगल चौकेट होधिका एग्रेसीव स्वभाव पिला रोच कथा कथ रागि चिड़ी जा एवं अधिका कन्फ्यूजन पिला भितर रही लाइफ रे द्वंद भितर रही अधिका कन्फ्यूजन कारण प्रॉपर डिसीजन नहीं पारना अधिका ओवर कन्फिडेंस मन भितर क्रिएट हो प्रॉपर डिसीजन नहीं पारना परीक्षा एग्जामिनेशन प्रॉपरली लेखी पारना किसी ना किसी लेक कर एग्जामिनेशन खराब करुच्ची वर्तमान समय नेगेटिव अच्छी हेल्थ को उतार चढ़ाव लागिक रोचे एग्रेसीव स्वभाव कारण मानसिक अस्थिरता कारण पढ़ापढ़ी फोकस कर पारना पिला किंतु विशेषकर देखो टेक्निकल सेक्टर पर बहुत बड़ा जातक अच्छी विशेषकर पिला सॉफ्टवेयर इंजीनियर हो पार वर्तमान समय किसी ना किसी नेगेटिव अच्छे हेल्थ इश्यू नहीं कि मानसिक अस्थिरता को लेकिन अधिका नेगेटिव अच्छी किंतु आग को बहुत बड़ा समय आसूँ एजुकेशन उत्तरोत्तर उन्नति पिला कर 2023 जून पर 14 जून 2023 बहुत बड़ा समय आस पाई पिलार फ्यूचर बहुत भल अच्छे कि कनसेंट्रेसन सामान्य लिक कर गोटे प्रतिकार वर्तमान समय करूँ राइट हैंड लिटिल फिंगर गोटे ब्लू मून पिंधतु एवं राइट हैंड इंडेक्स फिंगर पान्ना पिंधतु आप फ्यूचर पर आप एजुकेशन बहुत पॉजिटिव रहा ब्लैक कलर को टोटल एवॉइड करूँ ग्रीन कलर रेड कलर व्हाइट कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपण को तो दर्शक बंधु आलोचना करछंती देखुछंती वैवाहिक दाम्पत्य सुख को लेकिन बहुत समय आप प्रश्न आसान जानक चाहते केपण मेरेज हम कमी लाइफ पार्टनर आपको मिल पार लाइफ पार्टनर का स्वभाव केमती रहा कहीं आप स्वभाव जमी रोच आपत बैलेन्स कर प्रत्येक सदस्य सहित आप लाइफ पार्टनर जब बैलेन्स करें बहुत भल कंफर्टेबिलिटी आसपार आपंपर बहुत भल बैलेन्स हो पार पर प्रत्येक व्यक्ति आपको मैरिज लाइफ को एप्रिसीएट करेंगे जदि रंग लाइफ पार्टनर आपको मिल जाऊँ आप स्वभाव को मैच करूना तेल आपड़ लाइफ में स्ट्रगल करेंगे प्रत्येक समय मैरिज लाइफ में उतार चढ़ाव लगिक रहा आउ जड़े कलर जोड़ सहित कथा हेलो सर नमस्कार नमस्कार कौन तो क्या विषय जानवे सर नारायण साहब कहते कलापत्थर अच्छा कौन तो कौन जानवे आप सर मोर डेट ऑफ बर्थ का है 13/11/1981 समय कौन तो समय 3:35 सकाळ सकाळ हेले कते करूची अच्छा खराब बेला तीनटा केते कहले 3:35 जन्मस्थान कोन तो जन्मस्थान कलापथर कौन जणियो चाहचंती आपण आपण को विषय रे मोर क्या जे मु बैंक के सर्विस करतली अच्छा किते डिस्टर्ब सेटा को केमते रिटर्न करबी अच्छा आ मु रेलवे रे भी पाई छी रेलवे ला केमते क्लिक हबो मु भविष्य तक आगु जाऊ छी फैसिलिटी क्लिक कर छी ठीक अछि आज्ञा आपण जाने को चाहचंती सर्विस रे एस्टेब्लिशमेंट पाई आपण को इच्छा रहउछि जाने को मथि आपण चाहचंती आपण को लग्न रहउछि मेष लग्न जेहेतु मेष लग्न रोचे अग्नितत्व लग्न स्ट्रेट फॉरवर्ड लग्न एनर्जेटिक लग्न लग्नाधिपति मंगल जेहेतु फिफ्थ हाउस पोजिशन होती सिंह राशि जहाँ भी डिसीजन नौते लाइफ में देखें डिसीजन नियंतु कहीं अधिक ऊर्जा रोचे आपतर अधिका एग्रेसीव स्वभाव आसान बेले बेले किंतु डिटाचमेंट रोचे आप कर्म प्रति प्रॉपरली डिसीजन नहीं पार ना एक्चुअली कौन करेंगे आप कौन सर्विस फोकस करेंगे सर्विस फोकस करना जहाँ भी सर्विस कर सर्विस रे डेडिकेशन आप आसी पार ना कि ना कि लेक कर टेक्निकालिटी किसी ना कि कम रोचे आप राशि रोचे वृष राशि रोहिणी नक्षत्र वृष राशि 4/2 जेहेतु वृष राशि लॉर्ड शुक्र भाग्य स्थान पोजिशन नौ बहुत स्ट्रंग अच्छे आप भाग्य डेस्टिन सपोर्ट आपको मिल पार कि ना कि विलंब हो कहीं टेन्थ हाउस सर्विस हाउस टेन्थ हाउस लॉर्ड शनि विलंबर कारागृह और परिश्रम कारागृह शनि
6000% ହେଉଛି ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ସର୍ଭିସରେ। ଅଧିକା ପରିଶ୍ରମ କଲାପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟ ଦେଖିବା, ବର୍ତ୍ତମାନ ସମୟ ବୃହସ୍ପତିରେ ଚନ୍ଦ୍ର ଚାଲିଛି। ଯେହେତୁ ବୃହସ୍ପତି ଭାଗ୍ୟାଧିପତି ଆପଣଙ୍କ ହରସ୍କୋପରେ 7000 ପୋଜିସନ୍ ରଖୁଛି, ବୁଧ ଏବଂ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ଏବଂ ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଯେହେତୁ 4th ହାଉସ୍ ଲର୍ଡ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି। ଆପଣଙ୍କର ଜବ୍ ଆପଣଙ୍କୁ ମିଳିପାରିବ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ସେହି ହିସାବରେ ସର୍ଭିସ୍ ଆପଣ ପାଇପାରିବେ। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ 2022 ମେ ପରେ ପରେ, 10 ମେ 2022 ପରେ ପରେ। ଯାହା ବି ଆପଣ ସ୍ୱପ୍ନ ରଖିଛନ୍ତି, ଯାହା ବି ଡିଜାୟାର ରଖିଛନ୍ତି, ସେହି ହିସାବରେ ସର୍ଭିସ୍ ମିଳିବ, ସେହି ହିସାବରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ସକ୍ସେସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଷ୍ଟ୍ରଙ୍ଗ୍ ରହିବ। କିନ୍ତୁ ବହୁତ ସମୟରେ ମନ ଭିତରେ କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି, କରିବେ କି କରିବେ ନାହିଁ, ଦ୍ୱନ୍ଦ୍ୱ ଭିତରେ ଆସିଯାଉଛନ୍ତି। ଅପରଚୁନିଟିର ପ୍ରପର୍ ଫାଇଦା ଆପଣ ନେଇପାରୁନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ ସମୟରେ। ମନ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ଆସିଯାଉଛି, କିଛି ନା କିଛି ସନ୍ଦେହ ମଧ୍ୟ କ୍ରିଏଟ୍ ହେଉଛି। ସେଥିପାଇଁ ପ୍ରତିକାର କରନ୍ତୁ, ବହୁତ ଷ୍ଟ୍ରଙ୍ଗ୍ ରହିବା ଆପଣଙ୍କର ଫ୍ୟୁଚର୍। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ ଆପଣଙ୍କ ନାମକତ୍ରରେ ସତୀଷ୍ଠି ଦେବ ମଧ୍ୟ ସର୍ବବାଧା ପ୍ରସବନ୍ନମ ତ୍ରୈଲୋକେଶା ଅଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ୍। ଏ ମନ୍ତ୍ରରେ ସତୀଷ୍ଠି ଦେବ ଆପଣଙ୍କ ନାମକତ୍ର ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଆପଣଙ୍କର ଇସ୍ୟୁ ଆସୁଛି, ବହୁତ ଷ୍ଟ୍ରଙ୍ଗ୍ ରହିବ ଆପଣଙ୍କର ଫ୍ୟୁଚର୍, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ ଅଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ନମସ୍କାର, କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 19 ଏପ୍ରିଲ 2006 ସମୟ କୁହନ୍ତୁ। ଦିନ କି ରାତି? 10:32। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବାଲେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ହେଲ୍ଥକୁ ନେଇକି ଏବଂ କନ୍ସେଣ୍ଟ୍ରେସନକୁ ନେଇକି, ଏଜୁକେସନରେ ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିପାରୁନାହିଁ ପିଲା, କ'ଣ ଯୋଗ ରହୁଛି, କ'ଣ କାରଣ ରହୁଛି, ଲଗ୍ନ ରହୁଛି ଧନୁ ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ଧନୁ ରାଶି। ଲଗ୍ନାଧିପତି ରାଶିଆଧିପତି ବୃହସ୍ପତି ଯେହେତୁ 11th ହାଉସ୍ରେ ବକ୍ରି ଅଛି, ହେଲ୍ଥକୁ ରିପ୍ରେଜେଣ୍ଟ କରେ ବୃହସ୍ପତି ଏବଂ ଲଗ୍ନ ମଧ୍ୟ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଯେହେତୁ ଲଗ୍ନାଧିପତି ବୃହସ୍ପତି 11th ହାଉସ୍ରେ ବକ୍ରି ଅଛି, ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ସେନ୍ସିଟିଭ୍ ରହୁଛି, ପ୍ରତ୍ୟେକ ସମୟରେ ମଧ୍ୟ ଆପଣଙ୍କୁ ଥଣ୍ଡା ଲାଗିକି ରହୁଛି। ଯେହେତୁ ଆପଣଙ୍କର ବର୍ତ୍ତମାନ ସମୟ ଚାଲିଛି ସୂର୍ଯ୍ୟରେ ରାହୁ, ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି ଏବଂ 5th ହାଉସ୍ରେ ଉଚ୍ଚ ଅଛି। ଯେହେତୁ ରାହୁର ଅନ୍ତର୍ଦ୍ଦଶା ଚାଲିଛି, ରାହୁ ଆପଣଙ୍କର 4th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ କିଛି ନା କିଛି ଓଭର୍ କନ୍ଫିଡେନ୍ସ ପିଲା ଭିତରେ ଆସିଯାଉଛି, କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛି, ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। 10 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। ଯାହା ବି କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି, ଯାହା ବି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛି ପିଲା, ଓଭରକମ୍ କରିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ବିଶେଷ କରି ରୋଗାନ ଶେଷା ନପହଂସୀ ତୁଷ୍ଣ ହୃଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତୋମା ସୀତାନମ ନବିପୁନରାଣମ ତୋମା ସୀତା ୟା ଶ୍ରେତାମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ। ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛି ଏଜୁକେସନ୍କୁ ନେଇକି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ଗ୍ରୋଥ୍ ମିଳିପାରିବ ପିଲାକୁ ଏବଂ ଏଜୁକେସନ୍ ପାଇଁ, ମେମୋରି ପାଇଁ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ମେମୋରି ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ପିଙ୍କ କଲର୍, ରେଡ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହକୁ ନେଇକି ଆପଣଙ୍କର ଅଧିକା ପ୍ରଶ୍ନ ରହୁଛି,
ବିବାହ ଲାଇଫ୍ ଆପଣଙ୍କର କେମିତି ରହିବ, ବୈବାହିକ ଦାମ୍ପତ୍ୟ ସୁଖ କେମିତି କଟିପାରିବ ଆପଣଙ୍କର, ବହୁତ ସମୟରେ ଦ୍ୱନ୍ଦ୍ୱ ଆସିଯାଉଛି ମନ ଭିତରେ। ଯେତେବେଳେ ଆପଣ ମିଚିଂ କରୁଛନ୍ତି, ମିଚିଂ ପରେ ଆପଣ ମ୍ୟାରେଜ୍ ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, କିନ୍ତୁ କିଛି ନା କିଛି ଲେକ୍ କରୁଛନ୍ତି। କାହିଁକିନା ମିଚିଂ ସବୁ କିଛି ନୁହଁ, ମିଚିଂ କଲାପରେ ମଧ୍ୟ ଦେଖନ୍ତୁ କାହିଁକିନା ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ର ସ୍ଥିତି କ'ଣ ରହୁଛି, ଅବସ୍ଥିତି କ'ଣ ରହୁଛି, ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଶୁଭ ଗ୍ରହ ରହୁଛନ୍ତି କି ପାପ ଗ୍ରହ ରହୁଛନ୍ତି, ଯଦି ଶୁଭ ଗ୍ରହ ରହୁଛନ୍ତି ହାଉସ୍ମାନଙ୍କରେ ତାହେଲେ ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍, ବହୁତ ଭଲ ସ୍ୱଭାବ ରହିବ ଆପଣଙ୍କର, ବହୁତ ଭଲ ପରିବାର ରହିବ ଆପଣଙ୍କର, ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ମଧ୍ୟ ପାଇପାରିବେ। ପ୍ରତ୍ୟେକ ସମୟରେ ଲାଇଫ୍ ପାର୍ଟନର୍ଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିପାରିବ, କିନ୍ତୁ ପାପଗ୍ରହଙ୍କର ପ୍ରଭାବ ଯଦି ଅଧିକ ରହୁଛି ଏ ହାଉସ୍ମାନଙ୍କରେ ଆପଣ ଷ୍ଟ୍ରଗଲ୍ କରିବେ, ପାରିବାରିକ ଅଶାନ୍ତି ଆପଣଙ୍କର ପ୍ରତ୍ୟେକ ସମୟରେ ଲାଗିକି ରହିବ। ଆଉ ଜଣେ କଲା ଯାଉଛନ୍ତି ତା ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ କୁହନ୍ତୁ। ଜନ୍ମ ତାରିଖ 7 July 2004। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପ୍ଲସ୍ 2 ଲକ୍ଷ୍ୟ ରଖୁଛି ପଢିବା ପାଇଁ ଫ୍ୟୁଚର ଡିଫେନ୍ସ ଲାଇନ୍ ଠିକ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଫ୍ୟୁଚରକୁ ନେଇକି ଅଧିକା ଦ୍ୱନ୍ଦ୍ୱ ଆସୁଛି ଆପଣଙ୍କର ମନ ଭିତରେ, ଫ୍ୟୁଚରରେ ଆପଣ ସକ୍ସେସ୍ କେମିତି ମିଳିପାରିବ ଆପଣଙ୍କୁ, ଲଗ୍ନ ଆପଣଙ୍କର ସକ୍ସେସ୍କୁ ରିପ୍ରେଜେଣ୍ଟ କରେ। ଲଗ୍ନ ଆପଣ ଯାହା ବି ପରିଶ୍ରମ କରୁଛନ୍ତି କେତେ ପଜିଟିଭଲି ଆପଣ ଏଚିଭ୍ କରିପାରିବେ, କେତେ ସାଟିସ୍ଫାକ୍ସନ୍ ମିଳିପାରିବ ଆପଣଙ୍କର ପରିଶ୍ରମର, ଯାହା ବି ଡେଡିକେସନ୍ ରଖୁଛନ୍ତି ଆପଣଙ୍କର କାମ ପ୍ରତି କେତେ ପଜିଟିଭ୍ ରହୁଛି ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ। ଲଗ୍ନ ରହୁଛି ଧନୁ ଲଗ୍ନ, ଯେହେତୁ ଅଗ୍ନିତତ୍ତ୍ୱ ଲଗ୍ନ, ଷ୍ଟ୍ରେଟ୍ ଫରୱାର୍ଡ ଅଧିକା ରହୁଛି ପିଲା ରାଶି, ମଧ୍ୟ ରହୁଛି ପିଲାର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ରହୁଛି 25/11। କୁମ୍ଭ ରାଶିର ଲର୍ଡ ଶନି ଯେହେତୁ ଆପଣଙ୍କ ହରସ୍କୋପରେ ସେଭେନ୍ଥ ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ପିଲା ଷ୍ଟ୍ରଗଲ୍ କରିବ, ମାନସିକ ସ୍ଥିତିକୁ ନେଇକି ମଧ୍ୟ ଷ୍ଟ୍ରଗଲ୍ କରିବ, ପ୍ରପର୍ଲି ଲାଇଫ୍ରେ ଡିସିସନ୍ ନେବା ପାଇଁ ଅଧିକା ଦ୍ୱନ୍ଦ୍ୱ ଆସିଯିବ ପିଲାର ମନ ଭିତରେ। କିନ୍ତୁ ବର୍ତ୍ତମାନ ସମୟ ଦେଖିବା ପିଲାର ଚାଲିଛି, ଦଶା ଚାଲିଛି ଶନିରେ ମଙ୍ଗଳ, ଅଧିକା ଷ୍ଟ୍ରଗଲ୍ ରହୁଛି ଡିସିସନ୍ ନେବା ପାଇଁ ପିଲାକୁ, କିଛି ନା କିଛି ଷ୍ଟ୍ରଗଲ୍ ରହୁଛି, କିନ୍ତୁ ଯାହା ବି କରିବାକୁ ଚାହୁଁଛନ୍ତି ଏୟାର ହଷ୍ଟେସ୍ ବନିବାକୁ ଚାହୁଁଛି କରିପାରିବ, କିନ୍ତୁ ପରିଶ୍ରମ ଅଧିକା କରିବାକୁ ପଡ଼ିବ ଆପଣଙ୍କୁ। ବର୍ତ୍ତମାନ ସମୟ ଚାଲିଛି ନେଗେଟିଭ୍ ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରିବେ, ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ବର୍ତ୍ତମାନ ସମୟ ବିଶେଷ କରି ନେଗେଟିଭ୍ ଅଛି ଆପଣଙ୍କ ପାଇଁ 2022 July ପର୍ଯ୍ୟନ୍ତ। ଯାହା ବି ଏଜୁକେସନ୍ର ଉତ୍ତରୋତ୍ତର ଉନ୍ନତି ଆପଣ କରିବେ, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର 2023 October ପରେ ପରେ, 10 October 2023 ପରେ ପରେ ବହୁତ ଭଲ ସମୟ ଆସୁଛି। ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, ଯାହା ବି ଲାଇଫ୍ରେ ମଧ୍ୟ ଡିଜାୟାର ରଖୁଛନ୍ତି ଫୁଲଫିଲ୍ ହେବ, ସକ୍ସେସ୍ ହେବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ବିଳମ୍ବ ଲକ୍ଷ୍ୟ ମଧ୍ୟ କରିବେ। ବିଳମ୍ବ ହେଲା ପରେ ମେଚ୍ୟୁର ସର୍ଭିସ୍ ଆପଣ ପାଇପାରିବେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ, ଆଗର ପ୍ରତିକାର ମଧ୍ୟ ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଏବଂ ମାନସିକ ସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ପ୍ରପର୍ଲି କନ୍ସେଣ୍ଟ୍ରେସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ପିଙ୍କ୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର, ମୁଁ ସାର୍ ଭଦ୍ରକରୁ କହୁଛି, ନାରାୟଣ। ଆଚ୍ଛା କୁହନ୍ତୁ, କ'ଣ ଜାଣିବେ, କାହା ବିଷୟରେ? ଦିନ 12:24 ଜନ୍ମସ୍ଥାନ କୁହନ୍ତୁ। ଭଦ୍ରକ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ପୁଅଙ୍କ ବିଷୟରେ? ବାହାଘର
ଠିକ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କର ଫ୍ୟୁଚରକୁ ନେଇକି, ବିଶେଷ କରି ମ୍ୟାରେଜକୁ ନେଇକି ଏବଂ ସର୍ଭିସକୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେମିତି ପୋଜିସନ ଆପଣଙ୍କୁ ମିଳିପାରିବ। ଲଗ୍ନ ଆପଣଙ୍କର ହେଉଛି ଧନୁ ଲଗ୍ନ, ଏଥିକାଲ ଲଗ୍ନ ରହୁଛି ଜଷ୍ଟିସର ଲଗ୍ନ, ନ୍ୟାୟର ଲଗ୍ନ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆପଣ ନ୍ୟାୟ କରିବା ପାଇଁ ଚେଷ୍ଟା କରିବେ, ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟ ମଧ୍ୟ ଆପଣ କରିବେ। ଆପଣଙ୍କ ରାଶି ରହୁଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି ଆପଣଙ୍କର 1/1। ଯେହେତୁ ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କର ଜାତକରେ 7th ହାଉସ୍ରେ ପ୍ରଶ୍ନ ରହୁଛି, ଆପଣ ମାଙ୍ଗଲିକ ଅଛନ୍ତି, ମ୍ୟାରେଜ୍ ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଆପଣଙ୍କ ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ 11th ହାଉସ୍ରେ ଶୁକ୍ର ସହିତ କଞ୍ଜେକ୍ସନ୍ କରୁଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ରହୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଆପଣଙ୍କୁ ମିଳିପାରିବେ। କିନ୍ତୁ ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯିବ, ଯାହା ବି ପ୍ରୋସେସ୍ କରୁଛନ୍ତି, ଯାହା ବି ପ୍ରସ୍ତାବ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପ୍ରସ୍ତାବ ଠିକ୍ ଭାବରେ ଆପଣଙ୍କ ପାଖକୁ ଆସିପାରୁନାହିଁ, ଯାହା ବି ପ୍ରୋସେସ୍ ହେଉଛି ଆପଣଙ୍କର, ପ୍ରୋସେସ୍ ମଧ୍ୟ ଠିକ୍ ଭାବରେ ବଢ଼ିପାରୁନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ସୂର୍ଯ୍ୟରେ ଶନି ଚାଲିଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଆପଣଙ୍କ ମ୍ୟାରେଜ୍ ହୋଇପାରିବ। 13 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନରଙ୍କ ଆଟିଚ୍ୟୁଡ଼, ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ, କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ଜବ୍ କରୁଛନ୍ତି, ଜବ୍ରେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଅଧିକା ପରିଶ୍ରମ କରୁଛନ୍ତି ଆପଣ, ଅଧିକା ଟାର୍ଗେଟ୍ ମିଳୁଛି ଆପଣଙ୍କୁ, ସେହି ହିସାବରେ ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ମିଳିପାରୁନାହିଁ, ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି ଆପଣଙ୍କୁ। କିନ୍ତୁ ଆଗକୁ ବହୁତ ଭଲ ସମୟ ମଧ୍ୟ ଆସୁଛି, ଆପଣଙ୍କର ସର୍ଭିସ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ବହୁତ ଭଲ ସମୟ କ୍ରିଏଟ୍ ହେଉଛି ଆପଣଙ୍କର 2022 ଅଗଷ୍ଟ ପରେ ପରେ, 15 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସର୍ଭିସ୍ରୁ ସାଟିସ୍ଫେକ୍ସନ୍ ଆପଣଙ୍କୁ ମିଳିପାରିବ। ସର୍ଭିସ୍ରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିବ। ଯାହା ବି ଡିଜାୟ ରଖିଛନ୍ତି, ଯାହା ବି ସ୍ୱପ୍ନ ରଖିଛନ୍ତି, ସେହି ହିସାବରେ ମଧ୍ୟ ସର୍ଭିସ୍ ଆପଣ ପାଇପାରିବେ। ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ବହୁତ ଷ୍ଟ୍ରଙ୍ଗ ରହିବ। ତଦର୍ଶ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି କ'ଣ ଯୋଗ ରହୁଛି ଆପଣଙ୍କ ଜାତକରେ, କାହିଁକିନା ବହୁତ ସମୟରେ ପ୍ରଶ୍ନ ଆସୁଛି, ବହୁତ ସମୟରେ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି, କ'ଣ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, କେମିତି ଆପଣଙ୍କ ରହିବ ମ୍ୟାରେଜ୍ ପାର୍ଟନର, ତାଙ୍କ ସ୍ୱଭାବ କେମିତି ରହିବ, ଆପଣଙ୍କ ସ୍ୱଭାବ ସହିତ କେତେ ମ୍ୟାଚ୍ କରିବ, କାହିଁକିନା ବହୁତ ସମୟରେ ଦେଖାଯାଉଛି ମ୍ୟାରେଜ୍ ଲାଇଫ୍ରେ ଆକସ୍ମିକ ଭାବରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି, ମନମୁଟାବ ଲାଗିକି ରହୁଛି, ମତାନ୍ତର ମନାନ୍ତର ମଧ୍ୟ ଲାଗିକି ରହୁଛି, ବିବାହ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଯାଉଛି। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣଙ୍କ ହରୋସ୍କୋପ୍ରେ, ମ୍ୟାଚିଂ କରୁଛନ୍ତି, କାହିଁକିନା ବହୁତ ସମୟରେ ଆପଣମାନେ ଜାଣିଛନ୍ତି ମ୍ୟାଚିଂ କଲା ପରେ ଯଦି ବହୁତ ଭଲ ମ୍ୟାଚିଂ ଆସୁଛି, 36ରୁ ଯଦି 36 ପଏଣ୍ଟ ଆସିଯାଉଛି କିମ୍ବା 28 ପଏଣ୍ଟ କି 26 ପଏଣ୍ଟ ଆସିଯାଉଛି, ଆପଣ ଖୁସି ହୋଇଯାଉଛନ୍ତି, ଆପଣ ମାନି ନେଉଛନ୍ତି, ଆପଣ ଯଦି ପିଲା ସହିତ ମ୍ୟାରେଜ୍ କରୁଛନ୍ତି ତାହେଲେ ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ହୋଇପାରିବ, ଆପଣଙ୍କର ପୁଅ କିମ୍ବା ଝିଅଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ। କିନ୍ତୁ ବହୁତ ସମୟରେ ଦେଖାଯାଉଛି 36ରୁ 36 ପଏଣ୍ଟ ଆସିଗଲା ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ଡିଭୋର୍ସ ହୋଇଯାଉଛି, ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଯାଉଛି। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣଙ୍କ ହରୋସ୍କୋପ୍ରେ, ବିଶେଷ କରି ମ୍ୟାଚିଂ କରନ୍ତୁ, ମ୍ୟାଚିଂ କରିବା ବହୁତ ଭଲ। ବର୍ଣ୍ଣ, ବସ୍ୟ, ତାରା, ଜୋନି, ଗ୍ରହ, ମୈତ୍ରୀ, ଗଣ, ଭକୁଟ, ନାଡ଼ି, ଅଷ୍ଟମେଳାପକୁ ବିଶେଷ ଭାବରେ କରନ୍ତୁ। କିନ୍ତୁ ମେଳାପ ପରେ ଦେଖନ୍ତୁ ମ୍ୟାଚିଂ, ଲଗ୍ନର ମ୍ୟାଚିଂ, କାହିଁକିନା ଆପଣଙ୍କର ସ୍ୱଭାବ କେମିତି ରହୁଛି, ଆପଣ କେମିତି ବ୍ୟକ୍ତି ବିଶେଷ, ଆପଣଙ୍କର କାର୍ଯ୍ୟକଳାପ କେମିତି ରହୁଛି, କେମିତି କାର୍ଯ୍ୟ କରୁଛନ୍ତି, କେମିତି ଡିସିସନ୍ ନେଉଛନ୍ତି ଲାଇଫ୍ରେ, ସେହି ହିସାବରେ ମଧ୍ୟ ଦେଖନ୍ତୁ। ଯାହା ସହିତ ପ୍ରସ୍ତାବ ଆପଣଙ୍କର ଆସିଛି ତାଙ୍କର ଲଗ୍ନକୁ ଫୋକସ୍ କରନ୍ତୁ। ତାଙ୍କ ଲଗ୍ନ ଯଦି ପଜିଟିଭ୍ ଅଛି, ଆପଣଙ୍କ ଲଗ୍ନ ସହିତ ମ୍ୟାଚ୍ କରୁଛି, ତାହେଲେ ଲଗ୍ନ ସହିତ ଲଗ୍ନର ମ୍ୟାଚିଂ ଆସିଯାଉଛି, ଆପଣ ଫାଷ୍ଟ ପ୍ରୋସେସ୍ କରିପାରିବେ। କିନ୍ତୁ ସେକେଣ୍ଡ ହାଉସ୍ ଆପଣଙ୍କ ପରିବାର ସ୍ଥାନ, ଆପଣଙ୍କର ବାଣୀ ସ୍ଥାନ, କନ୍ଭର୍ସେସନ୍ ହାଉସ୍, କେମିତି କନ୍ଭର୍ସେସନ୍ କରୁଛନ୍ତି, କଥାବାର୍ତ୍ତା ମାଧ୍ୟମରେ କେମିତି ସମ୍ପର୍କ ଗଢ଼ୁଛନ୍ତି, କଥାବାର୍ତ୍ତା ମାଧ୍ୟମରେ କେମିତି ସମ୍ପର୍କ ଭାଙ୍ଗୁଛନ୍ତି ଆପଣ। ଯଦି ସେକେଣ୍ଡ ହାଉସ୍ରେ ଅଧିକା ଶୁଭ ପ୍ରଭାବ ରହୁଛି, ଯେମିତିକି ଶୁଭ ଗ୍ରହ ବୃହସ୍ପତି, ଯଦି ଶୁଭ ପ୍ରଭାବ ରହୁଛି ସେକେଣ୍ଡ ହାଉସ୍ରେ, ତାହେଲେ ବହୁତ ଭଲ ଶାଳୀନ ସ୍ୱଭାବ ରହିବ, ବହୁତ ଭଲ କଥାବାର୍ତ୍ତା ଆପଣ କରିବେ, କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ଆପଣ ଗଢ଼ିବେ, ପରିବାରରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବେ, ସାତ୍ୱିକ ପରିବାର ମଧ୍ୟ ଆପଣଙ୍କର, ସଂସ୍କାରିତ ପରିବାର ମଧ୍ୟ ଆପଣଙ୍କର। ଦେଖନ୍ତୁ ଯାହା ସହିତ ପ୍ରସ୍ତାବ ଆସିଛି ତାଙ୍କର ସେକେଣ୍ଡ ହାଉସ୍ ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର, ବିଶେଷ କରି ସେକେଣ୍ଡ ହାଉସ୍ ଉପରେ ଯଦି ବୃହସ୍ପତି ଇନ୍ଫ୍ଲୁଏନ୍ସ କରୁଛି, ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିବେ, ବହୁତ ଭଲ ପରିବାର ସହିତ ଆପଣଙ୍କ ମ୍ୟାରେଜ୍ ହେବ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖନ୍ତୁ, କ'ଣ ରହୁଛି ଗ୍ରହମାନଙ୍କର ସ୍ଥିତି, କ'ଣ ହେଉଛି ଗ୍ରହମାନଙ୍କର ଅବସ୍ଥିତି, ସେହି ହିସାବରେ ଆପଣ ଡିସିସନ୍ ନିଅନ୍ତୁ କେବେ ଆପଣଙ୍କୁ ମ୍ୟାରେଜ୍ କରିବେ। ଶୁଭଗ୍ରହଙ୍କର ପ୍ରଭାବ ଯଦି ରହୁଛି, ଶୁଭଗ୍ରହଙ୍କ ଦଶା ଚାଲୁଛି, ତାହେଲେ ମ୍ୟାରେଜ୍ ପାଇଁ ଆପଣ ଡିସିସନ୍ ନିଅନ୍ତୁ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା କ'ଣ ରହୁଛି ଆପଣଙ୍କ ମ୍ୟାରେଜ୍ ପାଇଁ ଯୋଗ, ଆପଣଙ୍କ ଜାତକ ହିଁ ଚେକ୍ କରିବା।
आसंता काली देखिबा। आज समय ही रहुचे। नमस्कार।